ଦେଖନ୍ତୁ ସାଙ୍ଗମାନେ, ଭାଇର ଭାଉଜର ଗୁଆ ବୁଲିବାକୁ ଯାଇଥିଲେ। ତମ ପାଇଁ ବେକରେ ଲେଖିଲେ ସହାର ଦୁଇଟି, ଗୋଟେ ଭ୍ୟାନିଟି ବ୍ୟାଗ୍ ଆଣିଛନ୍ତି। ବହୁତ ବୁଲାବୁଲି କରିକି ଆସିଛନ୍ତି। ଭାରି ବ୍ୟସ୍ତ ଲାଗୁଥିଲା, ଭାବିଲେ କି ଗୋଟେ ଭିଡ଼ିଓଟା ବନେଇଦେବା। ଆମେ ତ ସର୍ଟ ଭିଡ଼ିଓ ବନଉଛୁ, ଲଙ୍ଗ ଭିଡ଼ିଓ ବନଉନେ। ରହି ରହି ନଷ୍ଟ ହେଇଯିବ, ଭାବିଲି ଗୋଟେ ଭିଡ଼ିଓ ବନେଇଦେବା। ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର କରିବା, କମେଣ୍ଟ କରିବା। ରହୁଛି, ବାଏ ବାଏ।